ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣ ନିଶ୍ଚୟ ଦେଖିଥିବେ, ଯେବେ ବି ଆମେ ପୂଜା କରୁ, ଯେତେବେଳେ ଆମେ ଈଶ୍ୱରଙ୍କ ବିଷୟରେ ଧ୍ୟାନ କରୁ, ବେଳେବେଳେ ଆମ ଆଖିରେ ଲୁହ ଆସିଥାଏ ଏବଂ ପୂଜା କରିବା ସମୟରେ ଆମ ଚାରିପାଖର ପରିବେଶ ମଧ୍ୟ ଶୁଦ୍ଧ ହୋଇଯାଏ। ଏହିପରିକି ଦୁଃଖର ପରିବେଶ ମଧ୍ୟ ସୁଖରେ ପରିଣତ ହୁଏ। ଆପଣ ଯେତେ ଚିନ୍ତିତ ହୁଅନ୍ତୁ ନା କାହିଁକି, ଆପଣ ଭଲ ଅନୁଭବ କରିବା ଆରମ୍ଭ କରନ୍ତି। ତେବେ ଏହି ସବୁର ଅର୍ଥ କ'ଣ? କିମ୍ବା ନଚେତ ଆପଣ ନିଶ୍ଚିତ ଭାବରେ ଅନେକଙ୍କୁ ଦେଖିଥିବେ, ଛାତ୍ରମାନେ ଅଧ୍ୟୟନ କରିବା ସମୟରେ ମା ସରସ୍ୱତୀଙ୍କ ଉପରେ ଧ୍ୟାନ କରୁଥିବା ସମୟରେ ହଠାତ୍ ଲୁହ ଆସିବାକୁ ଲାଗିଥାଏ କିମ୍ବା ହଠାତ୍ ଶୋଇଲା ଭଳି ଲାଗିଥାଏ। ତେବେ ଏହାର ଅର୍ଥ କ'ଣ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହି ଭିଡିଓ। ବନ୍ଧୁଗଣ, ଭିଡିଓକୁ ଯିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ ଏବଂ ତା ସହିତ ବେଲ୍ ଆଇକନକୁ ଜରୁରୀ ଦବାନ୍ତୁ ଏହିଭଳି ନୂଆ ନୂଆ ଭିଡିଓ ପାଇବା ପାଇଁ। ସର୍ବପ୍ରଥମେ ଆଖିରେ ଲୁହ ଆସିବା। ଯଦି ତୁମେ ଭଗବାନଙ୍କ ପୂଜାରେ ବସିଛ ଏବଂ ହଠାତ୍ ତୁମ ଆଖିରେ ଲୁହ ଆସିଯାଏ, ତେବେ ଈଶ୍ୱରଙ୍କ ଏହା ଏକ ସଂକେତ ଅଟେ ଯେ ତୁମର ଆତ୍ମା ଈଶ୍ୱରୀୟ ଶକ୍ତି ସହିତ ମିଳନ ହେଉଛି ଏବଂ ଏପରି ସମୟରେ ତୁମେ ଈଶ୍ୱରଙ୍କୁ ତୁମର ଇଚ୍ଛା କିମ୍ବା ମନସ୍କାମନା ଅବଶ୍ୟ ଜଣାନ୍ତୁ। ଏହା ସହିତ ପୂଜା କରିବା ସମୟରେ ଆଖିରୁ ଲୁହ ଆସିବାର ଅର୍ଥ ହେଉଛି ଆପଣଙ୍କ ମନରେ ଥିବା ମନ୍ଦ ଭାବନା ଗୁଡ଼ିକ ସଫା ହେଇଯାଉଛି ଏବଂ ଆପଣଙ୍କର ମନ ଶୁଦ୍ଧ ହୋଇଯାଏ ସାଙ୍ଗମାନେ। ତୃତୀୟରେ, ଏବଂ ଜଳାଇଥିବା ଦୀପକ ଆଗରେ ପଡ଼ିବା ହେଉଛି, ମିତ୍ର, ଅଗ୍ନି ପାଞ୍ଚ ତତ୍ତ୍ୱ ଉପାଦାନ ମଧ୍ୟରୁ ଗୋଟିଏ। ଏଥିରେ ଭଗବାନ ଶିବଶଙ୍କର ବାସ କରିଥାନ୍ତି। ଯଦି ତୁମେ ପୂଜା କରୁଛ ଏବଂ ସେହି ସମୟରେ ହଠାତ୍ ତୁମ ସାମ୍ନାରେ ରଖିଥିବା ଦୀପକର ଜ୍ୟୋତି ଯଦି ଦ୍ରୁତ ଗତିରେ ଜଳୁଛି, ତେବେ ଏହା ଈଶ୍ୱରଙ୍କର ସଂକେତ ଅଟେ ଯେ ତୁମେ ତୁମ ପୂଜା ଏବଂ ଉପାସନାରେ ପ୍ରକୃତ ଭକ୍ତିରେ ଭଗବାନ ସନ୍ତୁଷ୍ଟ। ତୃତୀୟ କଥା, ଯଦି ତୁମେ ପୂଜା କରିବା ସମୟରେ ଦେଖ ଯେ ଧୂପକାଠି ଏବଂ ଧୂପବତୀର ଧୂଆଁ ଭଗବାନଙ୍କ ପ୍ରତିମା ଆଡ଼କୁ ଯାଉଛି, ଏହାର ଅର୍ଥ ହେଉଛି ଯେ ଭଗବାନ ତୁମର ପୂଜା ଏବଂ ଉପାସନା ଗ୍ରହଣ କରିଛନ୍ତି। ଏହି ସମୟରେ ତୁମର ଇଚ୍ଛାକୁ ଭଗବାନଙ୍କ ନିକଟରେ ଜଣାନ୍ତୁ। ଦ୍ୱାର ପରେ ଯଦି କୌଣସି ଗାଈ ଆସନ୍ତି, ଭଗବାନଙ୍କ ଶିବଙ୍କ ପୂଜା ଏବଂ ଆରତି ସମୟରେ ଯଦି କୌଣସି ଗାଈ ଆପଣଙ୍କ ଦ୍ୱାରକୁ ଆସନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ସଂକେତ ଭାବରେ ବିବେଚନା କରାଯାଏ। ସେଥିପାଇଁ ତୁମେ ଦ୍ୱାରକୁ ଆସିଥିବା ଗାଈକୁ ପୂଜା କରନ୍ତୁ ଏବଂ ତାକୁ ରୁଟି କିମ୍ବା କିଛି ଜିନିଷ ଖାଇବାକୁ ଦିଅନ୍ତୁ, ଅବଶ୍ୟ ଦିଅନ୍ତୁ ସାଙ୍ଗମାନେ, ଏବଂ ହାତ ଯୋଡ଼ିକି ଆପଣଙ୍କର ମନସ୍କାମନା ଗୋମାତାକୁ ଜରୁରୀ କୁହନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଯିବ ଧୀରେ ଧୀରେ। ତ ସାଙ୍ଗମାନେ, ଏବେ ଦିଅନ୍ତୁ ଆମକୁ ବିଦାୟ। ମୁଁ ଆଶା କରେ ଆପଣମାନେ ଆମର ଏଇ ଭିଡ଼ିଓଟିକୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ କରନ୍ତୁ ଏଇଭଳି ନୂଆ ଭିଡ଼ିଓ ପାଇବେ। ଜୟ ଜଗନ୍ନାଥ ସାଙ୍ଗମାନେ।